ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ହେଉଛି ପରୀ ରାଇଜର ଜଣେ ନୂଆ ପରୀ। ମୋ ନାଁ ହେଉଛି ମୁନ୍ ପରୀ। ମୁଁ ଆଜି ଆପଣମାନଙ୍କୁ ଶିଖେଇବି କିଛି ନୂଆ ନୂଆ ପାଠ। ତ ଚାଲନ୍ତୁ ଆମେ ଶିଖି ପରୀ ରାଇଜ। ଏବେ ଆମେ ଜାଣିବା 12 ଜ୍ୟୋତିର୍ଲିଙ୍ଗର ନାମ ଏବଂ ଏହା କେଉଁଠାରେ ଅବସ୍ଥିତ। 1ରେ ସୋମନାଥ, ଏହା ଗୁଜୁରାଟରେ ଅବସ୍ଥିତ। 2ରେ ମଲ୍ଲିକାର୍ଜୁନ, ଏହା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। 3ରେ ମହାକାଳେଶ୍ୱର, ଏହା ମଧ୍ୟପ୍ରଦେଶରେ ଅବସ୍ଥିତ। 4ରେ ଓମକାରେଶ୍ୱର, ଏହା ମଧ୍ୟପ୍ରଦେଶରେ ଅବସ୍ଥିତ। 5ରେ ବୈଦ୍ୟନାଥ, ଏହା ଝାଡ଼ଖଣ୍ଡରେ ଅବସ୍ଥିତ। 6ରେ ରାମେଶ୍ୱରମ, ଏହା ତାମିଲନାଡ଼ୁରେ ଅବସ୍ଥିତ। 7ରେ କାଶୀ ବିଶ୍ୱନାଥ, ଏହା ଉତ୍ତରପ୍ରଦେଶରେ ଅବସ୍ଥିତ। 8ରେ ତ୍ରୟମ୍ବକେଶ୍ୱର, ଏହା ମହାରାଷ୍ଟ୍ରରେ ଅବସ୍ଥିତ। 9ରେ କେଦାରନାଥ, ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। 10ରେ ଘୃଷ୍ଣେଶ୍ୱର, ଏହା ମହାରାଷ୍ଟ୍ରରେ ଅବସ୍ଥିତ। 11ରେ ଭୀମାଶଙ୍କର, ଏହା ମହାରାଷ୍ଟ୍ରରେ ଅବସ୍ଥିତ। 12ରେ ନାଗେଶ୍ୱର, ଏହା ଗୁଜୁରାଟରେ ଅବସ୍ଥିତ। ଏହା ଥିଲା 12 ଜ୍ୟୋତିର୍ଲିଙ୍ଗର ନାମ ଏବଂ କେଉଁଠାରେ ଅବସ୍ଥିତ। ଏବେ ଆମେ ଜାଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କର 10ଟି ଅବତାରର ନାମ। 1ରେ ମତ୍ସ୍ୟ, 2ରେ କଚ୍ଛପ, 3ରେ ବରାହ, 4ରେ ନରସିଂହ, 5ରେ ବାମନ, 6ରେ ପରଶୁରାମ, 7ରେ ଶ୍ରୀରାମ, 8ରେ ବଳରାମ, 9ରେ ବୁଦ୍ଧ, 10ରେ କଳ୍କି। ଏହା ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର 10ଟି ଅବତାରର ନାମ। ଏବେ ଆମେ ଜାଣିବା ପଞ୍ଚତତ୍ତ୍ୱ କାହା କାହାକୁ ନେଇ ଗଠିତ ଓ ତାର ନାମ। 1ରେ ଜଳ, 2ରେ ବାୟୁ, 3ରେ ଅଗ୍ନି, 4ରେ ଆକାଶ, 5ରେ ପୃଥିବୀ। ଏହା ଥିଲା ପଞ୍ଚତତ୍ତ୍ୱର ନାମ। ଏବେ ଆମେ ଜାଣିବା ଚାରି ବେଦର ନାମ। 1ରେ ଋଗ୍ବେଦ, 2ରେ ସାମବେଦ, 3ରେ ଅଥର୍ବବେଦ, 4ରେ ଯଜୁର୍ବେଦ। ଏହା ଥିଲା ଚାରି ବେଦର ନାମ। ଏବେ ଆମେ ଜାଣିବା ପଞ୍ଚଗବ୍ୟ କାହା କାହାକୁ ନେଇ ଗଠିତ ଓ ତାର ନାମ। 1ରେ ଗୁଆ ଘିଅ, 2ରେ କ୍ଷୀର, 3ରେ ଦହି, 4ରେ ଗୋମୂତ୍ର, 5ରେ ଗୋବର। ଏହି 5ଟି ଦ୍ରବ୍ୟକୁ ନେଇ ପଞ୍ଚଗବ୍ୟ ଗଠିତ। ଏବେ ଆମେ ଜାଣିବା ପଞ୍ଚଦେବଙ୍କ ନାମ। 1ରେ ଗଣେଶ, 2ରେ ବିଷ୍ଣୁ, 3ରେ ଶିବ, 4ରେ ଶକ୍ତି, 5ରେ ସୂର୍ଯ୍ୟ। ଏହା ଥିଲା ପଞ୍ଚଦେବଙ୍କ ନାମ। ଏବେ ଆମେ ଜାଣିବା ଚାରି ଧାମର ନାମ। 1ରେ ଦ୍ୱାରକା, 2ରେ ବଦ୍ରିନାଥ, 3ରେ ପୁରୀ, 4ରେ ରାମେଶ୍ୱରମ। ଏହା ଥିଲା 4 ଧାମର ନାମ। ଏବେ ଆମେ ଜାଣିବା 7ଟି ରଙ୍ଗର ନାମ। 1ରେ ବାଇଗଣୀ, 2ରେ ଘନ ନୀଳ, 3ରେ ନୀଳ, 4ରେ ସବୁଜ, 5ରେ ହଳଦିଆ, 6ରେ ଲାଲ, 7ରେ ନାରଙ୍ଗୀ। ଏହା ଥିଲା 7ଟି ରଙ୍ଗର ନାମ। ସାଙ୍ଗମାନେ, ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଲାଇକ୍ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ବାଏ।